ପ୍ରେମ ବିବାହର କରୁଣ ପରିଣତି। ସ୍ତ୍ରୀର ଗଳା ଚିପି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ବଜାରରେ। ସ୍ଥାନୀୟ ଭୋଟକା ଗ୍ରାମର ବିଷ୍ଣୁଚରଣ ବେହେରାଙ୍କ ପୁଅ ସତ୍ୟରଞ୍ଜନ ବେହେରା ସେହି ଗ୍ରାମର କୈଳାସ ରାଉତଙ୍କ ଝିଅକୁ 3 ବର୍ଷ ହେବ ପ୍ରେମ କରୁଥିଲେ ଏବଂ ପରେ ପରେ ତାଙ୍କୁ ଘରୁ ଉଠାଇ ଆଣି ବିବାହ କରି କୁଆଖିଆ ବଜାରରେ ଏକ ଭଡ଼ା ଘରେ ରହୁଥିଲେ। ପ୍ରାୟତଃ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ଶେଷରେ ଏପରି ଚରମ ନିଷ୍ପତ୍ତି ନେଇଥିଲେ ସତ୍ୟ। ଏନେଇ ଦୀପାଞ୍ଜଳିଙ୍କ ବାପଘର ଲୋକ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଜେଜ ସେ ଝିଅକୁ ସେ ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଘର ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି ଦୁଇ ତିନି ଥର ହେଇଛି। ଦୁଇ ତିନି ଥର ହେଲା ପରେ କୋର୍ଟରେ, ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, କାରଣ ଆମ ସାଙ୍ଗରେ ତା'ର ଭଲ ଥିଲା। ଝିଅର ବାପ ଆଉ ଝିଅର ମା ସହିତ ତା'ର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର କରିଥାନ୍ତୁ। ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳକୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। ତିନି ଚାରି ଥର ତା ଝିଅର ମା ଯେତେବେଳେ ତିନି ଚାରି ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା। କିଏ? ମୋ ନାତି। ସିଏ ଟୋକା କହିଲା, ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି ତା ବେକ। ବେକ କଟା ହେଇଛି। ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବେଗରେ ଛୁରୀ, ଆରି ସବୁ ପୂରେଇକିଣି ସିଏ ତାରେ। ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାର ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ କଲୁ, ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ। ଥାନାରେ ପରେ ପୋଲିସ ଯାଇ ପହଞ୍ଚିକି? ପୋଲିସ ଯାଇକି, ଘଣ୍ଟାଏ ପରେ ପୋଲିସ ଯାଇ ପହଞ୍ଚିଲେ। ପୋଲିସ ପହଞ୍ଚିଲେ। ଦାବି ରଖିବେ ଏ ବିଷୟରେ? ଆମେ ଆଜ୍ଞା, ସେଇଭଳି ଲୋକକୁ, ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର। ଫାଶୀ ହେଲେ ଆମେ ଖୁସି ହେବୁ। ଇଏ ଯିଏ ମରିଛନ୍ତି, ସିଏ ହେଲା ମୋ ଭଉଣୀ ହେବେ। ଆଉ ତାଙ୍କର କ'ଣ କାଲି ରାତିରେ ଝଗଡ଼ା ଲାଗିଥିଲା। ସିଏ ନିଜେ କହୁଛନ୍ତି ଯେ ସେ ତାକୁ ମାରିଛନ୍ତି ବୋଲି। ସିଏ ମାନେ କି? ସିଏ ହେଲା ସିଏ ହଜବ୍ୟାଣ୍ଡ ତାଙ୍କର ହେବେ, ସେ ମୋ ଭିଣେଇ ହେବେ। ସେ କ'ଣ ଆପଣ ଭଉଣୀ କ'ଣ ମାରିଛନ୍ତି ବୋଲି ଆପଣ କେମିତି? ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ। ଆଚ୍ଛା। ଆଗରୁ ଆଜ୍ଞା ବହୁତ ମାର ମାଡ଼ ବି ଆଜ୍ଞା, ହେଇଛି। ଆଗରୁ ଅଭିଯୋଗ ହେଇଛି, ଦୁଇ ତିନି ଥର ଅଭିଯୋଗ ଥାନାରେ ହେଇଛି। ସେ ଅଭିଯୋଗ। ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ଆଉ ମାରଧର କରିବିନି। ଏଇ କେତେ ଘଟଣା ବର୍ଷ ପରେ ହେଲା ଆପଣ ଭଉଣୀ ସେ ବିବାହ କରିଥିଲେ? 3 ବର୍ଷ। ରହୁଥିଲେ କୋଉଠି? କୁଆଖିଆ ମାର୍କେଟରେ। ସେ କ'ଣ ପାଇଁ ମାରିଛି ବୋଲି ଆପଣଙ୍କ କିଛି ସେ ଯୌତୁକ ଉପରେ। ଦାବି କ'ଣ ରହିବ ଏ ବିଷୟରେ? ତାକୁ ଫାଶୀ ଦିଆଯାଉ। ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ ଭିତରେ କାହିଁକି ସ୍ୱାମୀ ଏତେ ନୃଶଂସ ହୋଇ ନିଜ ହାତରେ ନିଜ ସ୍ତ୍ରୀର ଜୀବନ ନେଲା, ତାହା ଏବେ ସନ୍ଦେହ ଘେରରେ। ପୋଲିସର ତଦନ୍ତ ପରେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉଦୟଗିରି ଖବର।